ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଝିଅ ହେବ ତ ଏମିତି, ଝିଅ ଜନ୍ମ କରି ବାପା ମାଆ ଯେଉଁ ମନୋଦୁଃଖ କରିଥାନ୍ତି ତାହାର ଆଜି ଏକ୍ଜାମ୍ପଲ୍ ଦେଇଛନ୍ତି ବା ଉଦାହରଣ ଦେଇଛନ୍ତି ଆମେ କହିପାରିବା ଏଇ ପାଞ୍ଚ ଭଉଣୀ। କାରଣ ଗୋଟିଏ ପରିବାରର ପାଞ୍ଚ ଜଣ ଭଉଣୀ ଏବେ ପ୍ରଶାସନିକ ଅଧିକାରୀ। ପୂର୍ବରୁ ଦୁଇ ଭଉଣୀ ରାଜସ୍ଥାନ ପ୍ରଶାସନିକ ସେବା ପରୀକ୍ଷାରେ ପାସ୍ କରିଥିଲା ବେଳେ ଏବେ ସେମାନଙ୍କର ଆଉ ତିନି ଜଣ ଭଉଣୀ ଏକକାଳୀନ ଏହି ସଫଳତା ହାସଲ କରିଛନ୍ତି। ଅର୍ଥାତ୍ ପାଞ୍ଚ ଜଣ ଯାକ ଭଉଣୀ ରାଜସ୍ଥାନର ପ୍ରଶାସନିକ ଅଫିସର ହୋଇଯାଇଛନ୍ତି। ରାଜ୍ୟର ହନୁମାନଗଡ଼ରେ ଏପରି ଘଟଣା ଘଟିଥିଲା ବେଳେ IFS ଅଫିସର ପ୍ରବୀଣ କୋସ୍ୱାନ ଏହି ସଫଳ କାହାଣୀକୁ ଟ୍ୱିଟ୍ କରିଛନ୍ତି। ଏଥିସହ ସଫଳତା ହାସଲ କରିଥିବା ତିନି ଭଉଣୀକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ବହୁତ ଭଲ ଖବର। ଅଂଶୁ, ରିତୁ, ସୁମନ ରାଜସ୍ଥାନର ହନୁମାନଗଡ଼ରେ ରହୁଥିବା ତିନି ଭଉଣୀ, ସେମାନେ ଏକାଠି ରାଜସ୍ଥାନ ପ୍ରଶାସନିକ ସେବା ପରୀକ୍ଷାରେ ପାସ୍ କରିଛନ୍ତି। ତିନି ଭଉଣୀ ନିଜ ପରିବାର ବାପାଙ୍କୁ ଗର୍ବିତ କରିପାରିଛନ୍ତି। ଏହି ଟ୍ୱିଟ୍କୁ ବର୍ତ୍ତମାନ ଅନେକ ଲୋକ ସେୟାର କରିବା ସହ ପୁରା ପରିବାରକୁ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। ସୂଚନା ଅନୁସାରେ ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନ ମଙ୍ଗଳବାର 2018 ମସିହାରେ RSS ରେଜଲ୍ଟ ପ୍ରକାଶ କରିଥିଲା। ଏଥିରେ ମୁକ୍ତା ରାୟ ଟପର ହୋଇଥିଲା ବେଳେ ମନମୋହନ ଶର୍ମା ଓ ଶିବାକୀ କାଣ୍ଡଲା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ସେମାନେ ହେଲେ ପାଞ୍ଚ ଭଉଣୀ। ପୂର୍ବରୁ ଏମାନଙ୍କର ଆହୁରି ଦୁଇ ଭଉଣୀ ରୁମା ଓ ମଞ୍ଜୁ ରାଜସ୍ଥାନ ପ୍ରଶାସନିକ ସେବାରେ ରହିଛନ୍ତି। ଚାଷୀ ସହଦେବ ସରଣଙ୍କ ସମସ୍ତ ପାଞ୍ଚ ଝିଅ ଏବେ RSS ଅଫିସର। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଗର୍ବିତ କଥା ବାପା ମାଆଙ୍କ ପାଇଁ। କାରଣ ଯେତେବେଳେ ଝିଅଟିଏ ଗୋଟିଏ ଝିଅ ଜନ୍ମ ହୋଇଗଲେ ବି ବାପା ମାଆଙ୍କ ମନରେ ବହୁତ ଦୁଃଖ ଆସିଥାଏ, ଝିଅଟିଏ ଜନ୍ମ ହୋଇଗଲା। କିନ୍ତୁ ପାଞ୍ଚ ପାଞ୍ଚଟି ଝିଅଙ୍କୁ ସେମାନେ କରିପାରିଛନ୍ତି ବାପା ମାଆ ପ୍ରଶାସନିକ ଅଧିକାରୀ। ଆଉ ଝିଅମାନେ ଆଜି ସଫଳତା ପାଇଛନ୍ତି ଯେଉଁଠି ବାପା ମାଆମାନେ ଗର୍ବିତ। ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଝିଅ ବି ଜନ୍ମ କରୁଛନ୍ତି କେବେ ବି ମନଦୁଃଖ କରନ୍ତୁନି, ଝିଅ ବି କୌଣସି କାମରେ କମ୍ ନୁହେଁ ଯଦି ଆପଣ ସଠିକ୍ ଉପାୟରେ ତାଙ୍କୁ ନେଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।